नमस्कार आम स्वतंत्र आलोचना को स्वागत करय मेलाउची कोरोना अर्थात राज्य में द्रुत गति में माड़ चली महामारी कोरोना भाइरस जहाँ को नहीं समग्र राज्यवासी चिंतार रही सरकार चिंता बढ़ी आसब भितर लगातार एटी हम चारिदिन पखापाखि ट्रेंड कौच 6000 अर्थात राज्य में 6000 ट्रेंड कोरोना संक्रमित चिन्हट होती लगातार भाव 6000 उपर कोरोना संक्रमित प्रत्येक दिन चिन्हट होती आबुठ बड़ कथा है खोर्धारे पाखापाखि क्यों दिन 1100 तो क्यों दिन 1000 अर्थात क्यों दिन 800 बा 900 एभली ट्रेंड कहूँ अंपटे सुंदरगढ़ अर्थात पश्चिम ओडिशा कथा जब आम पूरा देखा सुंदरगढ़ कथा कहतु बरगढ़ नुआपड़ा ए सब जिले में संक्रमित संख्या प्रतिदिन अधिक रु अधिक आम कहीपर 400-500 भली रोचे तो ये सब भितर खोर्धा जदि आम एक नंबर रखा तेज सुंदरगढ़ को मैं दुई नंबर रखा कहले चल कहीं लगातार भाव में ये चित्र ही बयान करुच्चे कोरोना किभली का मेलाई चली आम अधिक आलोचना करवा आम सहित सीधासख जोड़ी रही भुवनेश्वर आम प्रतिनिधि सुशांत सुशांत राज्य में द्रुत गति में माड़ चली कोरोना महामारी आसबू भितर कि दिन ट्रेंड कौच पखापाखि खोर्धार सर्वाधिक कोरोना संक्रमित चिन्हट होती सुशांत माधुरी आपण जोटा कहते बर्तमान जो कोरोनार द्वितीय लहर अच्छी विशेष भाव आपण जो दुईटा कथा कहते जो जिला कथा विशेष भाव खोर्धा जिला और सहित सुंदरगढ़ जिला विशेष भाव प्रभावित होता सहित आहरी कथ कहवा जदि खोर्धा जिलार जिते संख्यक पजिट आसुच्चर अधिकांश होती राजधानी भुवनेश्वर रु आज जदि देखा आज पखापाखि 875 जन खोर्धा जिलूार कोरोना पजिट चिन्हट होता बेले 683 जन राजधानी भुवनेश्वर चिन्हट होती जितेबाला भी सीपी प्रेसमिट करते सूचना सटडाउन घोषणा होता है विशेष भाव ट्विन सिटी जो रही ट्विन सिटी की विशेष भाव फोकस दिजाव अन्य पक्ष ट्विन सिटी कथा कह ट्विन सिटी में उभय जदि कटक और भुवनेश्वर कथा कह उभय पुलिस पक्ष व्यापक भाव व्यवस्था करनेक पुलिस अधिकारी मैंने तत्पर होती सहित जो मैंने वरिष्ठ अधिकारी मैंने रही दिन तमाम जो रही शनिवार और रविवार उभय दिन से विभिन्न समय पेट्रोलिंग करो मैंने अमानिया होने फाइन कटा जीवार आम दृश्य देखा मिलूँ सहित अनेक आम देखिए उभय दिन देखा प्रथम दिन में किसी जन लोक सिकंदराबाद और अन्य स्थान मानक आसी से कोलकाता जावाक चाहूला से हीपरी अगर किसी जन द्वितीय दिन देखा मिलता किसी जन प्रवासी अन्य स्थान आसी से अन्य किसी स्थान को जीवा को चाहते किंतु सबुठ बड़ गुरुत्वपूर्ण कथा आमर जोटा कि नियम करदी गोटे राज्य अगर राज्य को आप जाते आपरे आरटीपीसीआर जो टेस्ट कोरोनार तार नेगेटिव रिपोर्ट थी दरकार 48 घंटा मध्य होता दरकार कितु सबुठ बड़ गुरुत्वपूर्ण कथा आपखे जिते संख्यक प्रवासी चिन्हट होती मैंने देखा मिलूँ से बाहर से पाखे से रिपोर्ट ही नहीं कह एक प्रकार सतर्क नहांपक राजधानी कथ कह जोबले पुलिस कर्मचारी मैंने कहते राजधानी लोक बे सतर्क अच्छा अधिकांश देखा मिलूँ अधिकांश लोक सटडाउन जो राज्य सरकार करके स्वागत करते कह गए जार अत्यावश्यक रही घर को बाहर जो मान अत्यावश्यक नहीं घर को बाहर ना अंपक संपूर्ण राज्य कथा कह राज्य आज जोटा कहते आप आज 6100 रु ऊर्ध कोरोना केस रही पखापाखि लगातार चारिदिन आप देखिए लगातार 6000 रु ऊर्ध केस राज्य में देखा पाच गत काली अपेक्षा आज जदि कोरोना पॉजिटिव को कथा कह सामान्य कमी कि तथा देखा प्रत्येक दिन 6000 रु ऊर्ध रही खोर्धा जिला आज सर्वाधिक रही 875 जन कोरोना पॉजिटिव चिन्हट होती से 875 जो मैंने खोर्धारु चिन्हट होती 683 जन होती राजधानी भुवनेश्वर लोक निहत भाव कह गए प्रथम पर्यायर जो देखी राजधानी भुवनेश्वर हॉटस्पॉट सहित राजधानी भुवनेश्वर विशेष भाव जो बस्ती गुड़िक रही है से संक्रमण अधिक होता कि देखा वर्तमान सुधा कह एक प्रकार बस्ती संख्या को एते रोनी कि बाहर कि देखा संक्रमित संख्या अधिक रोच एवं देखा 5100 रु ऊर्ध केस कोरोना पॉजिटिव केस राजधानी भुवनेश्वर रही भाव यहाँ गोटे आमको सतर्क होगा पड़ो बारंबार राज्य सरकार कथा कह कि केन्द्र सरकार कथा कह पुलिस कर्मचारी सहित भुवनेश्वर
ବନଚର ମହାନିଗମର କର୍ମଚାରୀ ମଧ୍ୟ ସମସ୍ତେ ବାରମ୍ବାର କହୁଛନ୍ତି, ବିଶେଷ ଭାବେ ଯେଉଁ କୋଭିଡ ନିୟମକୁ ଯେଉଁ ମାନି ଚଳିବା ପାଇଁ କୁହାଯାଉଛି ଏବଂ ତା ସହିତ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରକ୍ଷା କରିବା ଯେଉଁ ଦୁଇଟି ନିୟମ ରହିଛି ସେଗୁଡ଼ିକ ମାନିବାକୁ କୁହାଯାଉଛି ଏବଂ ତା ସହିତ ଅନେକ ମାନେ ଅଯଥା ଯେଉଁ କୌଣସି ଯଦି କାର୍ଯ୍ୟ ନଥିବ ସେମାନେ ଯେତେବେଳେ ବି ଲକଡାଉନ୍ ଏବଂ ସଟ୍ଡାଉନ୍ ଯାଉଛି ଚାଲିଛି ସେତେବେଳେ ବାହାରକୁ ନ ବାହାରିବାକୁ ମଧ୍ୟ ପରାମର୍ଶ ଦିଆଯାଉଛି ଏବଂ ଯେଉଁ ମାନେ ଅଯଥା ସ୍ଥାନରେ ମଧ୍ୟ ଭିଡ଼ ନ ଜମାଇବାକୁ ମଧ୍ୟ କୁହାଯାଉଛି। ତେଣୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲୋକ ସଚେତନ, ଲୋକ କେତେ ମାତ୍ରାରେ ସଚେତନ ହେବେ, ଲୋକ ଯେତେ ଅଧିକା ସଚେତନ ହେବେ ଏବଂ ଯାହାକି ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ସବୁ ଗାଇଡ୍ଲାଇନ୍ ରହିଛି ସେଗୁଡ଼ିକ ଯଦି ପାଳନ କରି ଚଳିବେ ତେବେ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ମଧ୍ୟ ଆମ ଗାଇଡ୍ଲାଇନ୍ ସମସ୍ତେ ମାନିବାର ଆବଶ୍ୟକତା ରହିଛି ଏବଂ ବିଶେଷ କରି ଜନସଚେତନତାର ଘୋର ଆବଶ୍ୟକତା ରହିଛି ଯେଉଁଥିପାଇଁ କି ଲୋକେ ସଚେତନ ହୋଇପାରିବେ। ଇଏ ହେଉଛି ଖୋର୍ଦ୍ଧାର କଥା କହୁଥିଲୁ ଆମେ ବା ରାଜଧାନୀର କଥା କହୁଥିଲୁ, କିନ୍ତୁ ଏ ସବୁ ଭିତରେ ସୁନ୍ଦରଗଡ଼ ଜିଲ୍ଲାରୁ ମଧ୍ୟ ଅନେକ କିଛି କରୋନା ପଜିଟିଭ ଅର୍ଥାତ କେଉଁଦିନ ପ୍ରଥମ ସ୍ଥାନରେ ତ କେଉଁଦିନ ଦ୍ୱିତୀୟ ସ୍ଥାନରେ ରହୁଛି, ପାଖାପାଖି 700 ଏବଂ 800 ଉପରେ ରହୁଛି ସୁନ୍ଦରଗଡ଼ ଜିଲ୍ଲାର ଚିତ୍ର ବା ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ଟ୍ରେଣ୍ଡ କହୁଛି। ସିଧାସଳଖ ସେଠାରୁ ରାଉରକେଲାରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅମ୍ୟ। ଅମ୍ୟ, ଜାଣିବାକୁ ଚାହିଁବୁ ସୁନ୍ଦରଗଡ଼ର ମଧ୍ୟ ଚିତ୍ର କିଛି ଭିନ୍ନ କହୁଛି, କାହିଁକି ନା କରୋନା ସଂକ୍ରମିତଙ୍କ ସଂଖ୍ୟା ସେଠାରେ ମଧ୍ୟ ଦ୍ରୁତ ଗତିରେ ମାଡ଼ି ଚାଲିଛି। ଅମ୍ୟ ମାଧୁରୀ, ଆମେ ଦେଖିବା ସୁନ୍ଦରଗଡ଼ ଜିଲ୍ଲାରେ ଏବେ ଏକ ପ୍ରକାର ଆତଙ୍କ ଏବଂ ଭୟର ବାତାବରଣ। ତାର କାରଣ ହେଉଛି ଯେଉଁ ସୁନ୍ଦରଗଡ଼ ଜିଲ୍ଲାର ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ଯେଉଁଭଳି ଭାବେ ବୃଦ୍ଧି ପାଉଛି ତାହା ନିଶ୍ଚିତ ଭାବେ ଏକ ଚିନ୍ତାଜନକ କାରଣ। ଆଉ ଯେଉଁ ସଂକ୍ରମିତଙ୍କ ସଂଖ୍ୟା ବା ପଜିଟିଭ୍ କେସେସ୍ ସାମ୍ନାକୁ ଆସୁଛି ତାହାର ସବୁଠୁ ସର୍ବାଧିକ ପଜିଟିଭ୍ କେସେସ୍ ରହୁଛି ରାଉରକେଲା ସହର ଏବଂ ଆଖପାଖ ଅଞ୍ଚଳର। ଆମେ ଯଦି ଷ୍ଟିଲ୍ ଟାଉନସିପ୍ କଥା କହିବା କିମ୍ବା ରାଉରକେଲା ମହାନଗର ନିଗମ ଅଞ୍ଚଳ କଥା କହିବା, ଏହି ଅଞ୍ଚଳରେ ଖାସ କରିକି ରହୁଛି ପଜିଟିଭ୍ କେସେସ୍। ଆମେ RSP କର୍ମଚାରୀ କଥା କହିବା କିମ୍ବା ରେଳବାଇ କର୍ମଚାରୀ କଥା କହିବା, ମ୍ୟାକ୍ସିମମ୍ କର୍ମଚାରୀ ସାମ୍ନାକୁ ଆସିଛନ୍ତି ପଜିଟିଭ୍ ବା ସଂକ୍ରମିତ ହୋଇ। ତେବେ ଏହା ପାଇଁ ଯେଉଁ ପ୍ରଥମ ଥର କରି ଯେଉଁ ରାଜ୍ୟରେ ଯେଉଁ 10 ଜିଲ୍ଲାକୁ ଖାସ କରି ଗୁରୁତ୍ୱ ଦିଆହେଇଥିଲା ଆଉ ଛତିଶଗଡ଼ ଲିଙ୍କ୍ ଯେଉଁ ଏହାର ଟେନସନ୍ ବଢ଼େଇଥିଲା ସେଥିପାଇଁ ଏ ଜିଲ୍ଲାର ସପ୍ତାହନ୍ତ ସଟ୍ଡାଉନ୍ ପ୍ରଥମେ ଘୋଷଣା କରାଯାଇଥିଲା, ଯାହା ଆଜି ମଧ୍ୟ ଆପଣ ଜାଣିଥିବେ ସପ୍ତାହନ୍ତ ସଟ୍ଡାଉନ୍ ଚାଲିଛି। କାଲିଠୁ ପୁଣି ନାଇଟ୍ କର୍ଫ୍ୟୁ ଯେଭଳି ଭାବରେ ବଳବତ୍ତର ରହିବା କଥା ରହିବ, କିନ୍ତୁ ସାପ୍ତାହିକ ସଟ୍ଡାଉନ୍ ମଧ୍ୟ ଏହି ସଂକ୍ରମଣଙ୍କ ସଂଖ୍ୟାକୁ ରୋକିବାରେ କେଉଁଠି ନା କେଉଁଠି କମ୍ ରୋକିପାରୁଛି। କାରଣ ଲୋକମାନେ ଏବେ ବି କିଛି ନା କିଛି କେଉଁଠି ନା କେଉଁଠି ଯେଉଁ ସଚେତନତାର ଅଭାବ ରହିଛି କିମ୍ବା ଲୋକମାନେ ଭୟ ରହିଛନ୍ତି ସତ, କିନ୍ତୁ ଯେଉଁଭଳି ଭାବରେ ସୁରକ୍ଷିତ ରହିବା କଥା କିମ୍ବା ନିଜର ସୁରକ୍ଷା ପ୍ରତି ଧ୍ୟାନ ଦେବା କଥା ତାହା ମଧ୍ୟ ଅଧିକାଂଶ ଲୋକ ଦେଉନାହାନ୍ତି, ଯେଉଁଥିପାଇଁ ଏ ସଂକ୍ରମଣର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ତେବେ ଯେଉଁ ଆଉଟ ସବୁଠୁ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ସଂକ୍ରମଣର ସଂଖ୍ୟା ସାମ୍ନାକୁ ଆସୁଛି ତାହା ତୁଳନାରେ ସହରରେ ଯେଉଁ କୋଭିଡ୍ କେୟାର ସେଣ୍ଟର କିମ୍ବା ହସ୍ପିଟାଲ ରହିଛି ସେଠି ମଧ୍ୟ ଅଧିକାଂଶ ସମୟରେ ପରିଚାଳନାଗତ ତ୍ରୁଟି ମଧ୍ୟ ସାମ୍ନାକୁ ଆସୁଛି। ଲୋକମାନେ ଯେଉଁ ଟ୍ରିଟମେଣ୍ଟ ସଠିକ୍ ଭାବରେ ପାଉନାହାନ୍ତି କିମ୍ବା କେଉଁଠି ନା କେଉଁଠି ବେଡ଼୍ର ଅଭାବ ରହୁଛି, ଏପରିକି ଅକ୍ସିଜେନ୍ ମଧ୍ୟ ମିଳୁନଥିବାର କିଛିଟା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ତେବେ ସପ୍ତାହନ୍ତ ସଟ୍ଡାଉନ୍ କଥା କହିବା କିମ୍ବା ନାଇଟ୍ କର୍ଫ୍ୟୁ କଥା କହିବା, ଦୋକାନ ବଜାର ବନ୍ଦ ରହୁଛି ସତ, କିନ୍ତୁ ସଂକ୍ରମଣ ଏପର୍ଯ୍ୟନ୍ତ ସଂକ୍ରମଣକୁ ରୋକିବାରେ କେଉଁଠି ନା କେଉଁଠି ପ୍ରଶାସନିକ ସ୍ତରରେ ହେଉ କିମ୍ବା ଲୋକମାନଙ୍କର ସଚେତନତାର ଅଭାବ ହେଉ ସେଥିପାଇଁ ସଂକ୍ରମଣର ସଂଖ୍ୟା ମଧ୍ୟ ରୋକିବାରେ ନାଁ ଧରୁନି, ତ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି କଥା ଯଦି କହିବା ଆଜି ପାଖାପାଖି 700 ଉପରେ ରହିଛି ପଜିଟିଭ୍ କେସେସ୍ଙ୍କ ସଂଖ୍ୟା, କିନ୍ତୁ ଯାହାକି ସର୍ବକାଳୀନ ରେକର୍ଡ ଦିନକୁ ଦିନ ସର୍ବକାଳୀନ ରେକର୍ଡ ମଧ୍ୟ ଜିଲ୍ଲାରେ ବ୍ରେକ୍ କରୁଛି। ଏହା ପୂର୍ବରୁ ଯଦି ଆମେ ଗତ ବର୍ଷ କଥା କହିବା ତେବେ ଗତ ବର୍ଷ ସୁନ୍ଦରଗଡ଼ର ଯାହା ସ୍ଥିତି ଥିଲା ଫାର୍ଷ୍ଟ ଟ୍ରେନ୍ରେ, ସେକେଣ୍ଡ ଟ୍ରେନ୍ରେ ଏ ସ୍ଥିତି ଆହୁରି ମଧ୍ୟ ସାଙ୍ଘାତିକ ହୋଇଛି। ତେବେ ଆହୁରି ମଧ୍ୟ ଏ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାର ଆବଶ୍ୟକତା ରହିଛି ଆଉ ଲୋକମାନେ ମଧ୍ୟ ତଦନୁରୂପ ସଚେତନ ହେବାର ଆବଶ୍ୟକତା ରହିଛି। ମାଧୁରୀ ନିହାତି ଭାବେ ଲୋକେ ସଚେତନତା ହେବାର ଆବଶ୍ୟକତା ରହିଛି, କିନ୍ତୁ ଏ ସବୁ ଭିତରେ ଯେହେତୁ ବର୍ତ୍ତମାନ ସମୟରେ ସଟ୍ଡାଉନ୍ ଘୋଷଣା କରାଯାଇଛି, ତ ଏ ସଟ୍ଡାଉନ୍କୁ ଲୋକେ କିଭଳି ପାଳନ କରୁଛନ୍ତି ବା ଏଇ ଯେଉଁ ସରକାରଙ୍କର ନିୟମ ରହିଛି ବା ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ କଡ଼ା ଚେକିଂ ବ୍ଲକିଂ କରାଯାଉଛି, ଲୋକେ ଏହାକୁ କେତେ ସ୍ୱାଗତ କରୁଛନ୍ତି? ନିଶ୍ଚିତ ଭାବେ ମଧୁରୀ, ଆମେ ଏବେ ସେଇ ଚେକିଂ ସ୍ଥାନରେ ହିଁ ଅଛୁ। ଏହା ହେଉଛି ବିଶ୍ରା ଛକ, ମୁଁ ସିଧା ଚିତ୍ର ଆପଣଙ୍କୁ ଦେଖାଉଛି, ମୋ ପଛପଟେ ଯେଉଁ ବ୍ୟାରିକେଟିଂ ଲାଗିଛି ପୋଲିସର ବ୍ୟାରିକେଟିଂ ଲାଗିଛି ଏଇଠି ହିଁ ଚେକିଂ ହେଉଛି, କାରଣ ଇଏ ହେଉଛି ସବୁଠୁ ମୁଖ୍ୟ ଛକ ସହରର। ଏ ଛକରୁ ଆପଣ ଏଇ ଛକ ଷ୍ଟିଲ୍ ଟାଉନସିପ୍କୁ କନେକ୍ଟ କରୁଛି, ଗୋଟେ ପଟେ ନୂଆ ବସ୍ଷ୍ଟାଣ୍ଡକୁ କନେକ୍ଟ କରୁଛି, ଅନ୍ୟପଟେ ଆପଣଙ୍କର ଷ୍ଟେସନ୍କୁ ମଧ୍ୟ କନେକ୍ଟ କରୁଛି ଆଉ ମୁଖ୍ୟ ମାର୍କେଟ୍କୁ ମଧ୍ୟ କନେକ୍ଟ କରୁଛି। ଏବଂ ଏଇ ଛକରେ ହିଁ ଖାସ୍ କରି ସବୁବେଳେ ଜନଗହଳିପୂର୍ଣ୍ଣ ରହିଥାଏ ଆଉ ଜନଗହଳି ଖାସ୍
ଖାସ କରି ଏଇ ଛକରେ ହିଁ ଦେଖିବାକୁ ମିଳିଥାଏ। ତେବେ ଦୋକାନ ବଜାର ବନ୍ଦ ରହିଛି, ପୋଲିସର କଡ଼ା ଚେକିଂ ମଧ୍ୟ ରହିଛି, କିନ୍ତୁ ଲୋକମାନେ ପୋଲିସ ଚେକିଂ ସତ୍ତ୍ୱେ ମଧ୍ୟ ଅନେକ ଲୋକ କାମ ନଥାଇ ମଧ୍ୟ ଘରୁ ବାହାରୁଛନ୍ତି, ଆଉ ଯାହାକୁ ପୋଲିସ ବାରମ୍ବାର ଅଟକାଇ ଫେରଉଛି ଆଉ ଫାଇନ୍ ମଧ୍ୟ କାଟୁଛି। ବାହାରୁଛନ୍ତି କିନ୍ତୁ ପୋଲିସର କଡ଼ା ଚେକିଂ ସତ୍ତ୍ୱେ ଲୋକମାନେ ଏଭଳି ଅମାନିଆ ହେବାଟା କେଉଁଠି ନା କେଉଁଠି କରୋନା ସଂକ୍ରମିତଙ୍କ ସଂଖ୍ୟା ହୁଏତ ଆହୁରି ବଢ଼ିପାରେ। କାହିଁକିନା ସୁନ୍ଦରଗଡ଼ରେ ଯାହା ଚିତ୍ର ଦେଖୁଛନ୍ତି ଆପଣ, ଆଜି ଗୋଟିଏ ଦିନରେ 785 ସେଠାରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତ ଏସବୁ ଭିତରେ ଲୋକଙ୍କୁ ସଚେତନତା ହେବାର ଆବଶ୍ୟକତା ରହିଛି। ଆମେ ଆପଣଙ୍କୁ ସିଧାସଳଖ ବାଲେଶ୍ୱର ନେଇଯାଉଛୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ ମାଲିକ। ସଞ୍ଜୟ, ବାଲେଶ୍ୱରରେ ଯଦିଓ ସଂକ୍ରମିତଙ୍କ ସଂଖ୍ୟା କମ୍ ରହିଛି, ଅର୍ଥାତ୍ ଆଜି ଗୋଟିଏ ଦିନରେ 100 ସଂଖ୍ୟା ଅର୍ଥାତ୍ 100 ଉପରକୁ ଟପିଛି, ଏ ସବୁ ଭିତରେ ଯେତେବେଳେ କି କରୋନା ସଂକ୍ରମିତଙ୍କ ସଂଖ୍ୟା କିଭଳି ଆଉ ଆଗକୁ ନ ବଢ଼ିବ ସେ ନେଇ ଲୋକେ କେତେ ସଚେତନ ଅଛନ୍ତି? ଦେଖନ୍ତୁ ମାଧୁରୀ, ବର୍ତ୍ତମାନ ଯେଉଁ ଆଜି ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଡାଟା ମିଳିଛି, ଏଇ ଡାଟାରେ ଯେଉଁ ରହିଛି, ଆଜି 100 ଯେଉଁ କରୋନା ସଂକ୍ରମିତଙ୍କ ସଂଖ୍ୟା ପାର ହେଇଛି, ଅର୍ଥାତ୍ 102 ଆଜି ସଂଖ୍ୟା ଛୁଇଁଛି। ତେବେ ଏଇ ଯେଉଁ ରାଜ୍ୟରେ ବର୍ତ୍ତମାନ ଯେଉଁଭଳି କରୋନାକୁ ନେଇକି ପରିସ୍ଥିତି ଉପୁଜୁଛି, ତାହାକୁ ଦେଖି ଆଜି ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି, ଏବଂ ଯେଉଁ ଅମାନିଆମାନେ ରହିଛନ୍ତି ତାଙ୍କୁ କିଭଳି ଭାବରେ ସାବାଡ଼ କରାଯିବ। ଆପଣ ଦେଖିପାରୁଥିବେ ଯେଉଁ ଆମେ ବର୍ତ୍ତମାନ ବାଲେଶ୍ୱର ଫକୀରମୋହନ ଗୁଲେଇ ଅଛୁ, ଏବଂ ଏଠି କିଭଳି ଭାବରେ ପୋଲିସ ପକ୍ଷରୁ ଯେଉଁ ଆସୁଛନ୍ତି, ଯେଉଁ ଲୋକମାନେ ଆସୁଛନ୍ତି, କାହାର କ'ଣ ଆବଶ୍ୟକତା ରହିଛି, ସେମାନେ ଘରୁ ବାହାରୁଛନ୍ତି, ତ ସେମାନଙ୍କୁ ତନ୍ନ ତନ୍ନ କରି ପୋଲିସ କିଭଳି ଭାବରେ ଯାଞ୍ଚ କରୁଛି ଏବଂ ପଚାରୁଛି ବିଭିନ୍ନ ଯେଉଁ ସେମାନଙ୍କର ପରିଚୟ ପତ୍ର ଦେଖାଇ ସେମାନଙ୍କୁ ଛାଡ଼ୁଛି। ତେବେ ଏ ଘଟଣା ଆପଣ ଦେଖିପାରନ୍ତୁ, ତେବେ ଗୋଟିଏ ପ୍ରକାର ଆପଣ କହିପାରିବା ମାଧୁରୀ ଯେ ବାଲେଶ୍ୱରରେ ବର୍ତ୍ତମାନ କରୋନା ସଂକ୍ରମିତ ବର୍ତ୍ତମାନ ସ୍ଥିତି ଟିକେ ଠିକ୍ ଥିଲାବେଳେ, କିନ୍ତୁ ଯେଉଁ ଅମାନିଆମାନେ ରହିଛନ୍ତି, ଯେଉଁମାନେ ପୋଲିସର ଯେଉଁ ନିୟମ ରହିଛି, ସରକାରଙ୍କର ନିୟମ ରହିଛି, ସେମାନେ ମାନୁନାହାନ୍ତି ଏବଂ ବିଭିନ୍ନ ସମୟରେ ଘରୁ ବାହାରୁଛନ୍ତି, ଏବଂ ଆଜି ଯେଉଁ ସଟ୍ଡାଉନ୍ର ଯେଉଁ ଦ୍ୱିତୀୟ ଦିନ ଆଜି ରହିଛି, ସେ ସଟ୍ଡାଉନ୍ରେ ଆପଣ ସ୍ଥିତି ଦେଖିପାରୁଥିବେ, ପୁରା ସାରା ସହର ବର୍ତ୍ତମାନ ଶୂନଶାନ ହୋଇଯାଇଛି, ଏବଂ ଠିକ୍ ସେହି ପରିସ୍ଥିତିରେ ବାଲେଶ୍ୱର ପୋଲିସ ଏବଂ ଟ୍ରାଫିକ୍ ପୋଲିସ ଦେଖନ୍ତୁ କିଭଳି ଭାବରେ ସେମାନଙ୍କ ତାଙ୍କର ଦାୟିତ୍ୱ ବହନ କରୁଛନ୍ତି, ଏବଂ ସେମାନେ ତାଙ୍କର କିଭଳି ଆପଣ ଦେଖ ଟିକେ କହିବେ ଆଜି କିଭଳି ଭାବରେ ଅମାନିଆମାନେ ରହିଛନ୍ତି। ତ ଅମାନ୍ୟାନ୍ୟ ଯେଉଁ ଏମର୍ଜେନ୍ସି ଗାଡ଼ି ଗୁଡ଼ା ଯାଉଛନ୍ତି, ସେ ଗାଡ଼ି ଗୁଡ଼ାକୁ ଟିକେ ଚେକ୍ କରି ଛାଡ଼ୁଛୁ। କ'ଣ ସବୁ ଦେଖୁଛନ୍ତି ତାଙ୍କର, କ'ଣ ସବୁ ଦେଖୁଛନ୍ତି, ପରିଚୟ ପତ୍ର ଦେଖିଲା ପରେ ଦେଖୁଛୁ ତାଙ୍କର ଏ ଯେଉଁ ପରମିସନ କାର୍ଡ ଏଗୁଡ଼ା ସବୁ ଦେଖି ଛାଡ଼ୁଛୁ। କୋଉ କୋଉ ମାନେ ବର୍ତ୍ତମାନ ରାତି ତ ହେଲାଣି, ବର୍ତ୍ତମାନ ଆପଣ କ'ଣ କ'ଣ ସବୁ କୋଉ କୋଉ ମାନେ ଆସୁଛନ୍ତି? ହସ୍ପିଟାଲ ଏମର୍ଜେନ୍ସି ଛାଡ଼ୁଛୁ, ଆଉ ଯେଉଁ ଅଫିସରୁ ଆସୁଛନ୍ତି ସେମାନଙ୍କୁ ଛାଡ଼ା ହେଉଛି। ଯୋଉ ପୋଲିସଙ୍କ ପକ୍ଷରୁ ଯୋଉ ପ୍ରତିକ୍ରିୟା ଆସୁଛି, ଅର୍ଥାତ୍ ଆମେ ପୋଲିସଙ୍କ ନିକଟରୁ ମଧ୍ୟ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ଅର୍ଥାତ୍ ଇଏ ଯୋଉ 2 ଦିନର ସଟ୍ଡାଉନ୍ ରହିଛି, ଏ 2 ଦିନ ଭିତରେ କୌଣସି ଅମାନିଆଙ୍କ ନିକଟରୁ ଜୋରିମାନା ଆଦାୟ କରାଗଲାଣି କି? ନିଶ୍ଚିତ ଭାବେ ଯେଉଁ ମାଧୁରୀ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି କରୋନା ସଂକ୍ରମିତ ଧୀରେ ଧୀରେ ବ୍ୟାପୁଛି ବର୍ତ୍ତମାନ ସହରରେ, ଯେବେ ଯେଉଁଠି ଆମେ କହିପାରିବା ଯେଉଁ ପଶ୍ଚିମବଙ୍ଗ ମୁଖ୍ୟ କାରଣ ରହିଛି, ଯେଉଁମାନେ ପଶ୍ଚିମବଙ୍ଗରୁ ଫେରୁଛନ୍ତି ଯେଉଁ ଶ୍ରମିକମାନେ, ଯେଉଁଥିପାଇଁ ବିଭିନ୍ନ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଥିଲା, ତେବେ ଆପଣ କହିପାରିବେ ଯେଉଁ ଅମାନିଆମାନେ ତଥାପି ଏଇ ଯେଉଁ ସବୁ ନିୟମକୁ ଫୁ କରୁଛନ୍ତି, ସେମାନେ କୌଣସି ନିୟମ ମାନିବାକୁ ରାଜି ନାହାନ୍ତି, ବିଭିନ୍ନ ସମୟରେ ସେମାନଙ୍କ ଉପରେ ଅନେକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କିନ୍ତୁ ସେମାନେ ଏହି ସବୁ ନିୟମକୁ, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ସେମାନେ ମାନିବାକୁ ସମ୍ପୂର୍ଣ୍ଣ ଭାବରେ ନାରାଜ। ତେବେ ଆମେ ଆଉ ଜଣଙ୍କର ପ୍ରତିକ୍ରିୟା ନେବା ଯେ କହିବା ଟିକେ ସାର୍ କହିବେ ତେବେ ନିଶ୍ଚୟ ଭାବରେ ଆପଣ ଦେଖିପାରୁଥିବେ ଏ ହେଉଛି ଚିତ୍ର ଦେଖନ୍ତୁ ସାର୍, ଆଜି କାହିଁକି ଆସିଥିଲେ, କାହିଁକି କାମ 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 ଚାଲିଛି ଥିଲା, କାହିଁକି ଟେଲିଫୋନ୍ ଜିଓର କାମ ଚାଲିଛି। ଆଜ୍ଞା, ଦେଖିପାରୁଥିବେ ମାଧୁରୀ ଏ ଚିତ୍ର ଦେଖନ୍ତୁ, ନିଶ୍ଚୟ ନିହାତି ଆବଶ୍ୟକ ପଡ଼ିଲେ ସେମାନେ ଘରୁ ବାହାରୁଛନ୍ତି ଲୋକମାନେ। ସାର୍, ଅମାନିଆ ମାନେ କେତେ ରହିଛନ୍ତି ଆଜି, କେତେ ଲୋକଙ୍କୁ ଆଜି ତାଙ୍କ ଉପରେ ଫାଇନ୍ ଆଦାୟ ହୋଇଛି, କିମ୍ବା କ'ଣ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସବୁ ହୋଇଛି? ନା, ଅମାନିଆ ତ କହିଦେବା, ଆଜି ତ ସେମିତି କିଛି ଅମାନିଆ ଆସିନାହାନ୍ତି, ପ୍ରାୟ ସବୁ ସେ ହସ୍ପିଟାଲ କେସ୍ ଆଉ ଇଣ୍ଡଷ୍ଟ୍ରି ଯେଉଁମାନେ ଚାକିରି କରୁଛନ୍ତି ତାଙ୍କର ସେ ଆଇ କାର୍ଡ଼ ଦେଖି ସେମାନଙ୍କୁ ଛଡ଼ା ହେଉଛି, ତଥାପି ବର୍ତ୍ତମାନ ଆସିଲେ ଯେ ଟ୍ରାଫିକ୍ ଷ୍ଟାଫ୍ ଆସିଥିଲେ ତାଙ୍କୁ କିଛିଟା ଫାଇନ୍ କଟାଇକି ଛଡ଼ା ହେଇଛି ବର୍ତ୍ତମାନ ସୁଦ୍ଧା। ବିଶେଷ କରିକି କେଉଁ ମାନଙ୍କୁ ବେଶୀ ଆସୁଛନ୍ତି, ମାର୍କେଟକୁ ବାହାରୁଛନ୍ତି, କ'ଣ ଆବଶ୍ୟକତା ରହିଛି? ମେଡିକାଲ କେସ୍ରେ ବିଶେଷ କରି ବେଶୀ ଆବଶ୍ୟକତା ରହୁଛି, ଯେମିତିକି ମେଡିକାଲ ପାଇଁ ପ୍ରାୟ ସବୁ ମେଡିକାଲ ସେ ପ୍ରେସ୍କ୍ରିପ୍ସନ୍ ଦେଖେଇ ଯାଉଛନ୍ତି, ଆମେ ଚେକ୍ କରିକି ଛାଡ଼ୁଛୁ ସେଗୁଡ଼ାକୁ, ମାନେ ଆଉ ସେମିତି ଯେ ନର୍ମାଲି କେହି ବୁଲାବୁଲି ସେମିତି କରୁନାହାନ୍ତି, ଖାଲି ମେଡିକାଲ କେସ୍ରେ ପାଇଁ ସବୁ ବେଶୀ ଆସୁଛନ୍ତି। ତେବେ ନିଶ୍ଚିତ ଭାବେ ମାଧୁରୀ ଦେଖନ୍ତୁ, ଯେଉଁ ଅମାନିଆ ମାନେ ରହିଛନ୍ତି ସେମାନଙ୍କର ଅବଶ୍ୟ ପ୍ରାଦୁର୍ଭାବ ଟିକେ କମ୍ ରହିଥିଲା ବେଳେ, କିନ୍ତୁ ଯେଉଁ ଲୋକମାନେ ବର୍ତ୍ତମାନ ବାହାରକୁ ବାହାରୁଛନ୍ତି ସେମାନେ ନିହାତି ଆବଶ୍ୟକ ନ ପଡ଼ିଲେ ଯେଉଁ
ପୋଲିସ ଅଧିକାରୀମାନେ ରହିଛନ୍ତି, କର୍ମଚାରୀମାନେ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ରହୁଛି ଯେ ଯେଉଁମାନଙ୍କର ନିହାତି ଆବଶ୍ୟକ ରହିଛି ସେଇମାନେ ବାହାରୁଛନ୍ତି। ମେଡିକାଲ କେସ୍ କଥା କୁହନ୍ତୁ କିମ୍ବା ନିହାତି ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ କଥା କୁହନ୍ତୁ, ଅତ୍ୟାବଶ୍ୟକ ସେବାକୁ ଏଠାରେ ବାଦ ଦିଆଯାଇଛି, ଅର୍ଥାତ୍ ଯେଉଁମାନଙ୍କର ଅତ୍ୟଧିକ କାମ ରହିଛି ସେମାନେ ଯାଉଛନ୍ତି। ଅର୍ଥାତ୍ ବାଲେଶ୍ୱରରେ ପ୍ରାୟତଃ ଯେଉଁ ଚିତ୍ର ଆସୁଛି ଯେ ମେଡିକାଲ କେସ୍ରେ ପ୍ରାୟତଃ ଲୋକ ବାହାରକୁ ବାହାରୁଛନ୍ତି, କିନ୍ତୁ ସଞ୍ଜୟ ଜାଣିବାକୁ ଚାହିଁବୁ ବାଲେଶ୍ୱରରେ ପାଖାପାଖି କେତେ ପୋଲିସ ଫୋର୍ସ ମୁତୟନ ରହିଛନ୍ତି? निश्चित भावे माधुरी देखंतु विभिन्न जो बालेश्वर ट्राफिक पोस्ट रही से ट्राफिक पोस्ट रे आपण ट्राफिक पुलिस कथा कहतु एवं पुलिस पक्षर समस्त जो पुलिस अधिकारी मानक नियोजित करेखिपे ट्राफिक पुलिस मैंने एफ एम गोल आम अच्छा ट्राफिक पुलिस भी रही सहित पुलिस अधिकारी मैंने रही से प्रत्येक जो गाड़ी जाऊँच प्रत्येक गाड़ी को तन तन कराँच करूँगर जो आवश्यकता रही कहीं आज बजार को आसी कि कहीं बाहर ସେ ବିଷୟରେ ସେମାନେ ପଚାରୁଛନ୍ତି ଏବଂ ନିହାତି ଆବଶ୍ୟକୀୟ ହେଲେ ସେମାନଙ୍କୁ ଛାଡ଼ୁଛନ୍ତି କିମ୍ବା ତାଙ୍କ ଉପରେ ଯଦି ସେମାନେ କେଉଁଠି ଭୁଲ କରୁଛନ୍ତି ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତେବେ ବାଲେଶ୍ୱର ପୁଲିସ କଥା ଯଦି ଆମେ କହିବା, ବାଲେଶ୍ୱର ପୁଲିସ ଏଇ ଯେଉଁ କରୋନା କଟକଣା ମହାମାରୀ ଯେଉଁଭଳି ଭାବରେ ରାଜ୍ୟରେ ଦେଖାଦେଇଛି ଏବଂ ଏହାର ସଂକ୍ରମିତ ସଂଖ୍ୟା ଧୀରେ ଧୀରେ ବଢ଼ୁଛି ବାଲେଶ୍ୱର ଜିଲ୍ଲାରେ, ଏହାକୁ ଦୃଷ୍ଟିରେ ରଖି ବାଲେଶ୍ୱର ଜିଲ୍ଲାପାଳ ତଥା ବାଲେଶ୍ୱର ଏସ୍ପି ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ସେ ବିଭିନ୍ନ ଛକ ଆପଣ ଆଇଟିଆଇ କଥା କୁହନ୍ତୁ, ବାଲେଶ୍ୱର ଏଫ୍ଏମ୍ ଗୋଲେଇ କଥା କୁହନ୍ତୁ କିମ୍ବା ସହଦେବ ଖୁଣ୍ଟା ଥାନା କଥା କୁହନ୍ତୁ, ଫାଣ୍ଡି ଚକ କୁହନ୍ତୁ, ସମସ୍ତ ସ୍ଥାନରେ କଡ଼ାକଡ଼ି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଶେଷ କରିକି ଯେଉଁ ଅମାନିଆମାନେ ରହିଛନ୍ତି ଘରୁ ବାହାରୁଛନ୍ତି ସେମାନଙ୍କୁ ସେମାନଙ୍କର ମାସ୍କ ଚେକିଂ କଥା କୁହନ୍ତୁ ଏବଂ ବିଭିନ୍ନ ଯେଉଁଥିପାଇଁ ସେମାନେ ବାହାରୁଛନ୍ତି କିମ୍ବା ନିୟମକୁ ଭଙ୍ଗ କରୁଛନ୍ତି ସେମାନଙ୍କର ଆଇ କାର୍ଡ଼ କଥା କୁହନ୍ତୁ ଏବଂ ମେଡିସିନ୍ ପାଇଁ ଯଦି ବାହାରୁଛନ୍ତି ସେମାନଙ୍କର ବିଭିନ୍ନ ପ୍ରେସ୍କ୍ରିପ୍ସନ୍ ଯେଉଁ ଡାକ୍ତରୀ ପ୍ରେସ୍କ୍ରିପ୍ସନ୍ ଦେଖୁଛନ୍ତି, ଯଦି କୌଣସି ମେଡିକାଲ କେସ୍ରେ ବାହାରୁଛନ୍ତି ତ ସେମାନଙ୍କର ଅତ୍ୟାବଶ୍ୟକ ଯେଉଁ ଯାଞ୍ଚ ପ୍ରକ୍ରିୟାର ଯେଉଁ ଆବଶ୍ୟକ ରହିଛି ତାଙ୍କର ଯେଉଁ କାଗଜପତ୍ର ରହିଛି ତାହାକୁ ଦେଖିସାରି ସେମାନେ ଏଠି ଛାଡ଼ୁଛନ୍ତି। ତେବେ ଆପଣ ଦେଖିପାରୁଥିବେ ରାତି ଯେଉଁଭଳି ଭାବରେ ଅଛି ବର୍ତ୍ତମାନ ଅନ୍ଧାର ରାତିରେ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠାରେ କି ପ୍ରତ୍ୟେକ ଦିନ ଅତ୍ୟନ୍ତ ଜନଗହଳିପୂର୍ଣ୍ଣ ଇଏ ହେଉଛି ରାସ୍ତା ଫକୀରମୋହନ କୋଲେଇ ରାସ୍ତା, ଯେଉଁଥିରେ କି ପ୍ରତ୍ୟେକ ଦିନ ହଜାର ହଜାର ଲୋକେ ଯାଆସ କରିଥାନ୍ତି, କିନ୍ତୁ ଆଜି ସଟ୍ଡାଉନ୍ର ପ୍ରଭାବ ପଡ଼ିଛି ବାଲେଶ୍ୱରରେ ମଧ୍ୟ ଏବଂ ସେଠାରେ ଯେହେତୁ କରୋନା ସଂକ୍ରମିତଙ୍କ ସଂଖ୍ୟା ଯଦିଓ କମ୍ ରହିଛି କିନ୍ତୁ ଲୋକ ମଧ୍ୟ ସଚେତନ ରହିଛନ୍ତି। ଆମେ ଆପଣଙ୍କୁ ସିଧାସଳଖ ସମ୍ବଲପୁର ନେଇଯାଉଛୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ମଳୟ ଭୋଇ। ମଳୟ, ସମ୍ବଲପୁରରୁ ଯେଉଁ ଟ୍ରେଣ୍ଡ ଆସୁଛି 200-300 ଏ ଭିତରେ ରହୁଛି, ତ ଲୋକେ କିଭଳି ଏ ସଂଖ୍ୟାକୁ ଆହୁରି ଉପରକୁ ନ ଯାଉ ବା ଏ ସଂଖ୍ୟା କିଭଳି ନ ବଢ଼ିବ ସେ ନେଇ ଲୋକେ କେତେ ସଚେତନ ଆଉ ପ୍ରଶାସନ କେତେ ସଚେତନ କରାଉଛି? ମାଧୁରୀ ଦେଖନ୍ତୁ, ଆମେ ଦେଖୁଛୁ ଲଗାତାର କିଛି ଦିନ ହେବ ପାଖାପାଖି 200-300 ଭିତରେ ପଜିଟିଭ ସଂଖ୍ୟା ପ୍ରତ୍ୟେକ ଯେଉଁ 24 ଘଣ୍ଟା ଭିତରେ ରିପୋର୍ଟ ଆସିଛି। ଆଜି ମଧ୍ୟ 280 ଜଣଙ୍କ କରୋନା ସଂକ୍ରମିତ ଥିବା ତଥ୍ୟ ମଧ୍ୟ ଆସିଛି। ଏହାକୁ ନେଇକି ମଧ୍ୟ ଆପଣ ଜାଣିଥିବେ ପୁରାପୁରି ଜିଲ୍ଲା ପ୍ରଶାସନ ଅଧିକ ତତ୍ପରତା ରହିଛି ଆଉ ଆଜି ମଧ୍ୟ ଯେତିକି ସପ୍ତାହାନ୍ତ ସଟ୍ଡାଉନ୍ରେ ଆଜି ଦ୍ୱିତୀୟ ଦିନ ବର୍ତ୍ତମାନ ସମୟରେ ସହରର ମୁଁ ପ୍ରମୁଖ ଛକରେ ରହିଛି, ଲକ୍ଷ୍ମୀଟେକ ଛକରେ। ଆପଣ ଦେଖୁଥିବେ ପୋଲିସ ଯେଉଁ ଛକ ରହିଛି ଚାରିପଟ ରାସ୍ତାରେ ପୋଲିସ ତନତନ କରି ଯାଞ୍ଚ କରିଛି, ଯେଉଁମାନେ ଅମାନିଆ ଲୋକ ଆସୁଛନ୍ତି ବା ଯେଉଁମାନେ ଆସୁଛନ୍ତି କୌଣସି କାର୍ଯ୍ୟରେ ସେଭଳି ଲୋକଙ୍କୁ ପୋଲିସ ଯାଞ୍ଚ କରୁଛି, ପଚାରୁଛି ତାଙ୍କୁ କୁଆଡ଼େ ଯାଇଛନ୍ତି, କ'ଣ କାମ ରହିଛି। ଯଦି କୌଣସି ଲୋକଙ୍କ ପାଖରେ ସଠିକ୍ ଉତ୍ତର ମିଳିପାରିଲାନି ତ ତାକୁ ଫାଇନ୍ ମଧ୍ୟ କାଟୁଛି, ଏମିତିକି ପୋଲିସ ତାକୁ ଫେରାଇ ଦେଉଛି। ତ ନିଶ୍ଚିତ ପକ୍ଷେ ଦେଖିବା ଗୋଟିଏ ପ୍ରକାର ଗତକାଲି ମଧ୍ୟ ଏ ସମାନ ଚିତ୍ର ଦିନ ତମ ଦେଖୁଥିଲେ, ଆଜି ମଧ୍ୟ ତାର ସମାନ ଚିତ୍ର, କାହିଁକିନା ଗତ ଥରଠୁ ଏଥର ଲୋକେ ଟିକେ ସଚେତନ ହୋଇଥିବା ମଧ୍ୟ କୁହାଯାଉଛି। କାହିଁକିନା ଆପଣ ଦେଖନ୍ତୁ ଏଥର ଯେଉଁ ସ୍ଥିତି ହେଉଛି ଯେଉଁଭଳି ଭାବେ ପ୍ରତ୍ୟେକ ଦିନ ବର୍ତ୍ତମାନ ଦେଖନ୍ତୁ ଆଜି 6000 ଉର୍ଦ୍ଧ୍ୱ ଯେଉଁଭଳି ପଜିଟିଭ ସଂଖ୍ୟା ଓଡ଼ିଶାରେ ଆସିଥିଲା, ୟାକୁ ନେଇକି ମଧ୍ୟ ପୁରାପୁରି ସପ୍ତାହ ସଟ୍ଡାଉନ୍ ହେଉଛି। ଏ ସଟ୍ଡାଉନ୍ରେ ଲୋକେ ମଧ୍ୟ ଅଧିକ ସଚେତନ ରହୁଛନ୍ତି। ଆପଣ ଜାଣିଥିବେ ଯେତେବେଳେ ଇଏ ୱିକେଣ୍ଡ ସଟ୍ଡାଉନ୍ ଶନିବାର ରବିବାର ଏ ଦୁଇ ଦିନ ପୁରାପୁରି ସହର ବନ୍ଦ ରହୁଛି, ରାସ୍ତାଘାଟ କାଁ କାଁ ରହୁଛି, ଦୋକାନ ବଜାର ବନ୍ଦ ରହୁଛି, କେବଳ ଅତ୍ୟାବଶ୍ୟକ ସେବା ଛାଡ଼ିକି ଅନ୍ୟ ସବୁ କୁ ବନ୍ଦ କରାଯାଇଛି। ନିଶ୍ଚିତ ପକ୍ଷେ ଦେଖିବା ଆମେ ଦେଖୁଛୁ, ଯାହା ମଧ୍ୟ ଆପଣ ଚିତ୍ର ଦେଖୁଥିବେ ପୋଲିସ ଅଛନ୍ତି ଚାରିପଟେ ରାସ୍ତାରେ, ଚାରିପଟ ରାସ୍ତାରେ ପୋଲିସ ପୁରାପୁରି ଯାଞ୍ଚ କରୁଛି। ଯେଉଁ ସରକାରୀ କର୍ମଚାରୀ ହୁଅନ୍ତୁ ବା ବେସରକାରୀ କର୍ମଚାରୀ ହୁଅନ୍ତୁ ସମସ୍ତଙ୍କୁ ତାଙ୍କର ପରିଚୟ ମାଗୁଛନ୍ତି, ପରିଚୟ ପତ୍ର ଦେଖିସାରିଲା ପରେ ତାଙ୍କୁ ସିଧାସଳଖ ପୋଲିସ ମଧ୍ୟ ଯିବା ପାଇଁ ଅନୁମତି ଦେଉଛି। ନିଶ୍ଚିତ ପକ୍ଷେ ଦେଖିବା ଗୋଟେ ପ୍ରକାର ପୋଲିସ ପ୍ରକାରରୁ ପୁରାପୁରି ତତ୍ପରତା ଅଛି। ପାଖାପାଖି ସମ୍ବଲପୁର ସହରର 14ଟି ଏଭଳି ଛକ ରହିଛି, ଯେଉଁ ଛକମାନଙ୍କରେ ବିଭିନ୍ନ ପୋଲିସ ମାନେ ନିଜର ପୋଷ୍ଟ କରିଛନ୍ତି, ଏମିତିକି ସହର ଭିତରେ ଗଲିକନ୍ଦିରେ ମଧ୍ୟ ପୋଲିସ ପେଟ୍ରୋଲିଂ ସବୁ ସମୟରେ କରିଛି। ଆମେ ଦେଖିଥିଲୁ ଆଜି
ଇଏ କିଛି ଘଣ୍ଟା ପୂର୍ବରୁ ମଧ୍ୟ ଅନେକ ଅମାନିଆ ଲୋକେ ଦୋକାନ ଖୋଲିଥିଲେ, ଯେଉଁ ଦୋକାନକୁ ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ସିଜ୍ କରିଛି, କାହିଁକି ନା ଯେଉଁ ଦୋକାନ ଲୁଚି ଛୁପିକି ଦୋକାନ ଖୋଲିଥିଲେ ସେଭଳି ଦୋକାନରେ ଲୋକଙ୍କ ଗହଳି ଯାଉଥିଲା, ଯାହାକୁ ନେଇକି ପୋଲିସ ଖବର ପାଇଥିଲା। ପୋଲିସ ଚଢ଼ାଉ କରିକି ଦୋକାନକୁ ମଧ୍ୟ ବର୍ତ୍ତମାନ ସମୟରେ ସିଲ୍ କରିଛି। ନିଶ୍ଚିତ ପକ୍ଷେ ଦେଖିବା ସପ୍ତାହରେ ଦୁଇ ଦିନ ବନ୍ଦ ରହିଛି, ଏ ସପ୍ତାହରେ ଦୁଇ ଦିନକୁ ମଧ୍ୟ ଲୋକେ ମାନିବା କଥା, ଅଧିକ ସଚେତନ ହେବା କଥା, କାହିଁକି ନା ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ପଜିଟିଭ ସଂଖ୍ୟା ଆସୁଛି, ଏ ସଂଖ୍ୟାକୁ କିଭଳି କମାଯାଇପାରିବ ତାକୁ ନେଇକି ପ୍ରଶାସନ ଦୃଷ୍ଟି ଦେଉଛି। ଅନ୍ୟ କଥା ଯଦି କହିବି ଚିକିତ୍ସା କଥା, ଆମେ ସ୍ୱାସ୍ଥ୍ୟ ଅବସ୍ଥା କଥା କହିବା, ଯେତେବେଳେ ଆପଣ ଜାଣିଥିବେ ସମ୍ବଲପୁର ବୁର୍ଲାରେ ଯେଉଁ କୋଭିଡ୍ ହସ୍ପିଟାଲ ଅଛି 500 ବେଡ୍ ବିଶିଷ୍ଟ, ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହେବାନି, କିଛି ବେଡ୍ ବର୍ତ୍ତମାନ ସମୟରେ କାର୍ଯ୍ୟକ୍ଷମ ହେଉଛି ଆଉ କିଛି ପୂରଣ ହୋଇପାରିନି। ଅନ୍ୟପଟେ ସମ୍ବଲପୁର ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଛି ସେଠି ମଧ୍ୟ କୋଭିଡ୍ ହସ୍ପିଟାଲ ପୁନଃନିର୍ମାଣ ପାଇଁ ଗୋଟେ ପ୍ରକାର ଦାବି ହୋଇଥିଲା, ଯାହାକୁ ନେଇକି ମଧ୍ୟ ନିଜେ ଜିଲ୍ଲାପାଳ ହସ୍ପିଟାଲ ଯାଇଥିଲେ, ସ୍ଥିତି ସମୀକ୍ଷା କରିଥିଲେ। ଆଉ ଖୁବ୍ ଶୀଘ୍ର ବା ବହୁତ କମ୍ ଦିନ ଭିତରେ ପୁଣି ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୋଭିଡ୍ ହସ୍ପିଟାଲ ସ୍ଥାପନ ହେବ ବୋଲି ମଧ୍ୟ କହିଛି। ତ ନିଶ୍ଚିତ ପକ୍ଷେ ଦେଖିବା ଦୁଇଟି କଥା, ଏପଟେ ସ୍ୱାସ୍ଥ୍ୟ ଅବସ୍ଥା କଥା କୁହନ୍ତୁ, ଅନ୍ୟପଟେ ସୁରକ୍ଷା କଥା କୁହନ୍ତୁ, ଏ ଦୁଇଟି କଥାକୁ ପୂରାପୂରି ଜିଲ୍ଲା ପ୍ରଶାସନ ଅଧିକ ଗୁରୁତ୍ୱ ଦେଇଛି। ଆମେ ଦେଖୁଛୁ ପ୍ରତ୍ୟେକ ଦିନ ଏଇ ସଟ୍ଡାଉନ୍, ୱିକେଣ୍ଡ ସଟ୍ଡାଉନ୍, ଏମିତିକି ନାଇଟ୍ କର୍ଫ୍ୟୁ ଯେଉଁ ରହିଛି ସନ୍ଧ୍ୟା 6ରୁ ଭୋର 5ଟା ପର୍ଯ୍ୟନ୍ତ, ଇଏ ଯେଉଁ ନାଇଟ୍ କର୍ଫ୍ୟୁ ୱିକେଣ୍ଡ ସଟ୍ଡାଉନ୍କୁ ପୋଲିସ ପ୍ରଶାସନ ପକ୍ଷରୁ ପୂରାପୂରି ଛକମାନେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଅନ୍ୟପଟେ ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା କଥା ମଧ୍ୟ, ସ୍ୱାସ୍ଥ୍ୟ ଅବସ୍ଥା କଥା କିଭଳି ଭାବେ କୌଣସି ପ୍ରକାର ଅସୁବିଧା ନ ହେବା ପାଇଁ ତାକୁ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ଅଧିକ ଗୁରୁତ୍ୱ ଦେଉଛି। ଅନ୍ୟପଟେ ଦେଖନ୍ତୁ ଆପଣ ପଡ଼ୋଶୀ ରାଜ୍ୟ କଥା କୁହନ୍ତୁ, ଛତିଶଗଡ଼ରେ ଯେଉଁ ସ୍ଥିତି ଉପୁଜୁଛି ବର୍ତ୍ତମାନ ସମୟରେ, ବିଭିନ୍ନ ସମସ୍ୟା ରହୁଛି, ଆପଣ ଦେଖୁଥିବେ ସେଠି କିଭଳି ଅନେକ ଦୃଶ୍ୟ କରୋନାର କରୋନା ଚିତ୍ର ଆସୁଛି। ତ ସେଭଳି ଚିତ୍ର ପଶ୍ଚିମ ଓଡ଼ିଶାରେ ନ ଆସୁ, ଓଡ଼ିଶାରେ ନ ଆସୁ ବୋଲି ବର୍ତ୍ତମାନ ସମୟରେ ମଧ୍ୟ କୁହାଯାଇଛି। ତ ନିଶ୍ଚିତ ପକ୍ଷେ ଏହି ସମୟରେ ଲୋକେ ସଚେତନ ହେବା କଥା, ଲୋକେ ଇଏ ସରକାରଙ୍କ ସମସ୍ତ ନିୟମକୁ ମାନିବା କଥା, ନହେଲେ ଆଗକୁ ସ୍ଥିତି ମଧ୍ୟ ଭୟାନକ ହୋଇପାରିବ ବୋଲି ମଧ୍ୟ କୁହାଯାଇଛି। ଅନ୍ୟପଟେ ଦେଖୁଥିବେ ଯେଉଁ ଚିତ୍ର ଦେଖୁଛି ଆପଣଙ୍କୁ ବର୍ତ୍ତମାନ ସମୟରେ, ମୋ ସହରର ଗୋଟେ ପ୍ରମୁଖ ଛକରେ ଅଛି, ପୋଲିସ ଛକର ଚାରିପଟ ରାସ୍ତାରେ ଅଛି, ଲୋକଙ୍କୁ ଯାଞ୍ଚ କରୁଛି, ଯେଉଁମାନେ ଅମାନ୍ୟ ଲୋକ ସେଭଳି ଲୋକଙ୍କୁ ପୋଲିସ ଫାଇନ୍ କାଟୁଛି। ଆମେ ଗତକାଲି ମଧ୍ୟ ଦେଖିଥିଲୁ ଚିତ୍ର, ଯେଉଁମାନେ କଥା ବୁଝୁନଥିଲେ, ଯେଉଁମାନେ କୌଣସି ପ୍ରକାର କାମରେ ବିନା କାରଣରେ ବାହାରକୁ ବାହାରୁଥିଲେ ସେଭଳି ଲୋକଙ୍କଠୁ ପୋଲିସ ମୋଟାଙ୍କର ଫାଇନ୍ କାଟୁଥିଲା। ଆଜି ମଧ୍ୟ ତାର ସମାନ ଚିତ୍ର ଆଜି ମଧ୍ୟ ଲୋକଙ୍କୁ ବୁଝାଉଛି, ଯେଉଁମାନେ ବିନା କାରଣରେ ଘର ବାହାରିଛନ୍ତି ତାଙ୍କଠୁ ଫାଇନ୍ କାଟୁଛି। ଓ ଯେଉଁମାନେ ଯଦି ଅତ୍ୟାବଶ୍ୟକ ସେବା ଥିଲେ, ଦୋକାନ ଔଷଧ ମେଡ଼ିସିନ ଦୋକାନ ହୁଅନ୍ତୁ, ପେଟ୍ରୋଲ ଟାଙ୍କି ହୁଅନ୍ତୁ, ଏଭଳି ଯେଉଁ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ସେବା ଜାରି ରହିଛି ସେଭଳି ଲୋକଙ୍କୁ ବାଦ ଦେଇ ଅନ୍ୟ ସବୁ ଲୋକଙ୍କୁ ବର୍ତ୍ତମାନ ସମୟରେ ଜାରି ରହିଛି। କିନ୍ତୁ ଇଏ ହେଉଛି ସହରର ଜନଗହଳିପୂର୍ଣ୍ଣ ରାସ୍ତା, ଆପଣମାନେ ଦେଖୁଥିଲେ ବା ପ୍ରମୁଖ ରାସ୍ତା ରହିଛି ସମ୍ବଲପୁରର, ଯେଉଁଠାରେ କି ଆଜି ମଧ୍ୟ ସଟ୍ଡାଉନ୍ର ପ୍ରଭାବ ପଡ଼ିଛି। କିନ୍ତୁ ଏସବୁ ଭିତରେ ଗୋଟିଏ ବଡ଼ ସମସ୍ୟା ହେଉଛି ସ୍ଥାନୀୟ ସଂକ୍ରମଣ। ତ ଏସବୁ ଭିତରେ ଆମ ନିଜକୁ ସଚେତନତା ରହିବାର ଆବଶ୍ୟକତା ରହିଛି, ଏବଂ ଆମେ ଯଦି ଚାହିଁବା ତେବେ ଏ ସଂଖ୍ୟାକୁ ହୁଏତ ଆମେ କମ୍ କରିପାରିବା। ତେବେ ଆମ ସହିତ ସମ୍ବଲପୁରରୁ ଯୋଡ଼ି ରହିଥିଲେ ଆମ ପ୍ରତିନିଧି ମଳୟ ଭୋଇ, ବହୁତ ବହୁତ ଧନ୍ୟବାଦ ଜଣାଇବି। ଭୁବନେଶ୍ୱରରୁ ଆମ ପ୍ରତିନିଧି ସୁଶାନ୍ତ ସାହୁ ଆମ ସହିତ ଯୋଡ଼ି ରହିଥିଲେ, ତା ସହିତ ରାଉରକେଲାରୁ ଅମୀୟ ପରିଡ଼ା ଏବଂ ବାଲେଶ୍ୱରରୁ ସଞ୍ଜୟ ମହାଲିକ ଆମ ସହିତ ଯୋଡ଼ି ରହିଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦେବାକୁ ଚାହିଁବି, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବେ, ଅର୍ଥାତ୍ କୋଭିଡ୍ ସ୍ଥିତିକୁ ନେଇ କୌଣସି ନା କୌଣସି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି। ତ ଏ ନେଇ ମଧ୍ୟ ଆପଣମାନେ ଦେଖୁଥାନ୍ତୁ ଅର୍ଗସ୍ ନ୍ୟୁଜ୍, ଏବଂ ଆମେ ଆପଣଙ୍କୁ ମଧ୍ୟ ଅପଡେଟ୍ ପହଞ୍ଚାଇବୁ। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।